ଏଇଠୁ କୀଟାଣୁମାନଙ୍କର ପୃଥିବୀ ପୃଷ୍ଠରେ ଅବତରଣ। ପୃଥିବୀ ଲୋକକୁ ଆକ୍ରମଣ କର। ଯାଅ ତଥା ଶୀଘ୍ର। कोरोना दाउरू तुमे रख जगन्नाथ, रख जगन्नाथ। कोरोना दाउरू तुमे रख जगन्नाथ, प्रभु रख जगन्नाथ। चाइना देशरू आसी विश्वकु गलाणी ग्रासी, चाइना देशरू आसी विश्वकु गलाणी ग्रासी। महामारी पाई, यही महामारी पाई सबु आतंकित, प्रभु सबु आतंकित। कोरोना दाउरू तुमे रख जगन्नाथ, तुमे रख जगन्नाथ। जीव जंतु को करिला हत्या, खाइला ताक मांस। सारा विश्व को गलाणी व्यापी कोरोनार प्रकोप। लगुछि एई मनीष जाति पाई जीव की लोप। उपाय न पाई किछि शरण आसी पशिछि, उपाय न पाई किछि शरण आसी पशिछि। एई कोरोना पाई, एई कोरोना पाई सबु आतंकित, प्रभु सबु आतंकित। ଏଇଠୁ ସ୍ୱୟଂ ନାରାୟଣ ପୃଥିବୀ ପୃଷ୍ଠରେ ଅବତରଣ କରିବେ କରୋନା ଭାଇରସକୁ ବଧ କରିବା ପାଇଁ। ଚାଲନ୍ତୁ ଦେଖିବା ଏହା ପର ଦୃଶ୍ୟ। महाभारत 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 महाभारत। मु चक्रे बुलाए सारा जगत, मु चक्रे बुलाए सारा जगत। हे नारद महर्षि, वैकुंठ को आसबार कारण कौन? ए प्रभु, पृथ्वी को सृष्टि कल, ए कोरोना रोगटा कौट आसिला? ए देवर्षि नारद, पृथ्वी रे तम भक्त मान को विपद पड़ी। पृथ्वी रे कोरोना भाइरस मारी आसी, आरो किछि करंतु प्रभु। हे ब्रह्मदेव, यार किछि उपाय को? हे नारायण, यार कोन उपाय निते अछि? हे नारायण, तम पारे तो चक्र अछि, मोर तो ब्रह्मास्त्र अछि। चलो आम जाई कीटाणु को वधा करिया। शीघ्र जिबा, कीटाणु मान को ध्वंस करिया। हे प्रभु, एई देखु कीटाणु। चलो प्रभु, आर किछि उपाय अछि? हे ब्रह्मदेव, यार किछि उपाय को? ओम नमः शिवाय शिवाय, ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
प्रभु आपको ये की बता प्रभु निश्चित ताड़ी काटी को ରହିବା ଚଣ୍ଡାଳ अरे ଚଣ୍ଡାଳ ତୁ କୋଉଠୁ ଆସିଛୁ କହିଲା ର अरे ଚଣ୍ଡାଳ ଆସିବାର କାରଣ ମୁଁ ଜାଣିବାରେ ଆରେ କିଛି ଉପାୟ ବସ୍ତା ଆମ କରିଦେବ अरे ଚଣ୍ଡାଳ ଫଟୋ ଛାଡ଼ି ଯାଉ ମିଟରଟେ ଲେଖା ଛାଡ଼ି ଯାଉ अरे ଚଣ୍ଡାଳ ତମେ ମିଟରଟେ ଲେଖା ଛାଡ଼ି ଯାଉ ନାରାୟଣ ନାରାୟଣ କାଲି ତ ମୁଁ ଜାଣିଥିଲି ନାଲିଆ ବରା କାଲି ମାରିଆ ଖାଲି ମାସ ଅଛି କରୋନା ଭାଇରସକୁ ଜିତିବା ପାଇଁ ମାସ୍କ ଦରକାର ହ୍ୟାଣ୍ଡ ୱାଶ ଦରକାର ଦିନକୁ 20 ଥର ହ୍ୟାଣ୍ଡ ୱାଶ ହାତ ହବ ମାସ 2ଟା ଲେଖା ରଖିବ ହେଲା ଗୋଟେକୁ 5 ଘଣ୍ଟା ତାକୁ ଶୁଖେଇବ ତାପରେ ଆଉ ଗୋଟେ ପିନ୍ଧିବ ହେଲା କାନ୍ଦି ନଡ଼ିଆରେ ବାଗି ମନା କରାହେଇଛି ନାଲିଆ ବଙ୍ଗ ଆସିଥିଲା ଏଇଟା ହେଲା ମୁହଁରେ ଭିଡ଼ିବୁ ହାଣ୍ଡ ଆସର ହାଣ୍ଡ ଆସ ହାତରେ ଏମିତି ମାରିବ ଭଲରେ ହାତ ଧୋଇ ହବ ଏମିତି କରି ହାତ ଧୋଇ ହବ ତାପରେ ମିଟରଟେ ଲେଖା ଦୂର ଦୂର ରହିବ ହେଲା ହଁ ତଣ୍ଡାଳ ହେଲା ପୁଲିସ ପ୍ରଶାସନଙ୍କ କଥା ମାନିବ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରକାର ନିୟମ କରିଛି ତାଙ୍କ କଥା ମାନିବ ହେଲା ଯାଇକି କରୋନା ଭାଇରସକୁ ଜିତିବ ନହେଲେ 3 ଦେଶ ଭଳିଆ ପୁଅ ତମେ ବି ନ ପାଇଯିବ କି ଭଳିଆ ଲୋକ ସେଟା ଦାଢ଼ି କାଟିକି ମାସ୍କ ଲଗେଇ ବସିଛି ହେଲା ଆମେ ଯଦି ମାନିବ ତାହେଲେ କରୋନା ଭାଇରସ ରୋଗକୁ ଜିତିବ ନହେଲେ ନାଇଁ ଚାଇନା ଦେଶ ଲୋକ ଭଳିଆ ତ ମରିବ ମଣ୍ଡଳକୁ ଠିକାର ମେନ୍ ଜିନିଷଟା ରହିଲା ମତ୍ସ୍ୟ ମଣ୍ଡଳକୁ ଯିବ ମାନବ ଲୋକମାନେ ଯେତିକ ଥିବେ ତାଙ୍କମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ନିୟମ କରିଛି ଗଭର୍ଣ୍ଣମେଣ୍ଟ ପ୍ରଶାସନ କଥା ମାନିବା ଗଭର୍ଣ୍ଣମେଣ୍ଟ ପୋଲିସ ମାନଙ୍କ କଥା ମାନିବା ହ୍ୟାଣ୍ଡ ୱାଶର ହାତ ଧୋଇବା ହେଲା ଲକଡାଉନ ସଟଡାଉନ ସବୁ ପ୍ରକାର ଜିନିଷ ମାନିବା ମିଟରଟେ ଲେଖା ଦୂର ଦୂରରେ ଠିଆ ହବ ତମେ ଚଣ୍ଡାଳ ଗୁଡ଼ା ତୁ ଚଣ୍ଡାଳ ଏଇଠି ଠିଆ ହବୁ କରୋନା ଭାଇରସ ଆମକୁ ଜିତିବ ହେଲା ଉଠି ହାଡ଼ି ଏମିତି ମିଟରଟେ ଲେଖା ଯଦି ଠିଆ ହବ କରୋନା ଭାଇରସ ଭଳିଆ ରୋଗ କୁଆଡ଼େ ଲୋପ ପାଇଯିବ ଯଦି ପୃଥିବୀ କି ଜୟ କରିବାକୁ ଚାହୁଁଛ ତାପରେ ଏଇ ଭଳିଆ ଜିନିଷ ମାନିବାକୁ ଚଳିବ ଆଜି ଖେଳିଲେ ଆଜି ନାଚିଲେ ତମେ ଆମେ ସିନା ବଞ୍ଚିଲେ ସିନା ତମେ ଆସିଲେ ସିନା ଆମେ ନାଚିବା ବୁଝିପାରୁଛ ନାହିଁ ସବୁ କିଛି କରିପାରିବା ଆମେ ମିଟରଟେ ମିଟର ଏଇଭଳିଆ ପରିସ୍ଥିତି ଯଦି ନ ରହିବା ସମସ୍ତେ ମରିବା ଆମେ ନାରାୟଣ ପୃଥିବୀ ପୃଷ୍ଠରେ ଅବତରଣ କରିବେ କରୋନା ଭାଇରସକୁ ବଧ କରିବା ପାଇଁ ଚାଲନ୍ତୁ ଦେଖିବା ଏହାର ଦୃଶ୍ୟ ରହିନି ରାବଣ ଚିରକାଳ ଚଳିଛି ସୁନାର ଲଙ୍କାପୁର ପାଞ୍ଚାଳି ନିଶ୍ୱାସେ ଚଳିଗଲା କୌରବ କୁଳର ଅହଙ୍କାର ଧର୍ମର ଚିତାରେ ଅଧର୍ମ ଚଳିବ ଏ ରାତି ପାହିବ ସକାଳ ଆସିବ ସତ ଯଦି ଆଲ୍ଲା ଏଠି ସତ ଯଦି ଯୀଶୁ ଏଠି ସତ ଯଦି ରାମ ଦୁନିଆରୁ ପାବ ହେବ କ୍ଷୟ ଧର୍ମର ହେବ ଜୟ ଧର୍ମର ହେବ ଜୟ जय जगन्नाथ जदि भिडियोटी कौन कारण खराब होता है कि आमर गोटे भूल हो जाए तेज आम क्षमा करदे आम भिडियोटी करवा कारण हूँ समस्ते आम लॉकडाउन को मानिबा सचेतन रहिबा आउ पुलिस प्रशासन कथा मानिबा समस्ते घरे रहिबा मुहर मास्क भिड़िबा यह कले कोरोना भाइरस आम दूरेकी रही परिबा आ कोरोना भाइरस भी आम देश दूरे जीव आमर भिडियोटी समस्ते शेयर लाइक करंतु आ कमेंट भी करंतु जय जगन्नाथ।